ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେତେବେଳେ ଆଜି ଶୂନ୍ୟ କାଳରେ ଉଭୟ ବିଜେଡ଼ି ଏବଂ କଂଗ୍ରେସ ତରଫରୁ ଅନୁସୂଚିତ ଜାତି ଏବଂ ଜନଜାତି ସମ୍ପର୍କରେ ତାଙ୍କର ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରାଗଲା ସେତେବେଳେ ସରକାରୀ ଦଳ ଏକ ନିନ୍ଦା ପ୍ରସ୍ତାବ ଆଣିଲା ଉଭୟ ବିରୋଧୀ ଦଳଙ୍କ ବିରୁଦ୍ଧରେ ଇଏ ଏକ ଦୁଃଖଦାୟକ ଘଟଣା ଆମେ ସେ ନିନ୍ଦା ପ୍ରଶଂସାକୁ ବୃକ୍ଷେପ କରୁନା ଆମର ନିଷ୍ପତ୍ତି ଆମର ସଂଗ୍ରାମ ଜାରି ରହିବ ଅନୁସୂଚିତ ଜାତି ଏସ୍ସି ଏବଂ ଏସ୍ ଟି ମାନଙ୍କ ପାଇଁ ଆପଣ ଜାଣିଲେ ବ୍ୟତୀତ ହେବେ ଯେ ଓଡ଼ିଶାରେ ଉଭୟ ଏସ୍ ଏସ୍ ଟିଙ୍କର ସଂଖ୍ୟା କେତେ ଅନୁପାତ କେତେ ଅନୁପାତ ହେଉଛି ଅଣଚାଳିଶ ଦଶମିକ ନଅ ଆଠ ଶତାଂଶ ଅର୍ଥାତ୍ ଚାଳିଶ ଶତାଂଶ କିନ୍ତୁ ଆପଣ ଯଦି ସଂରକ୍ଷଣ ବ୍ୟବସ୍ଥା ଦେଖିବେ ସଂରକ୍ଷଣରେ ଆମକୁ ମିଳୁଛି ଆମର ଯେଉଁ ବୈଷୟିକ ଶିକ୍ଷା କ୍ଷେତ୍ର ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ ମାତ୍ର କୋଡ଼ିଏ ଶତାଂଶ ସଂରକ୍ଷଣ ଅର୍ଥାତ୍ ଆମେ ଆଉ କୋଡ଼ିଏ ପରସେଣ୍ଟରୁ ବଞ୍ଚିତ ହେଉଛୁ ହରିଜନ ଏବଂ ଆଦିବାସୀ ଓ ବି ସି କ୍ଷେତ୍ରରେ ମାତ୍ର ଏଗାର ପରସେଣ୍ଟ ଚାକିରି ରିଜର୍ଭେସନ୍ କିନ୍ତୁ ଶିକ୍ଷା କ୍ଷେତ୍ରରେ ଶୂନ ସେମାନେ ପାଠ ପଢ଼ିବା ପାଇଁ ଉଚ୍ଚଶିକ୍ଷାନୁଷ୍ଠାନମାନଙ୍କରେ ବଞ୍ଚିତ ହେଉଛନ୍ତି তেমন এখন ইয়ে প্রত করা হচ্ছে প্রত্যেক চিন্তাশীল ব্যক্তি ধর্ম প্রত্যেক রাজনৈতিক ব্যক্তির কর্তব্য কিন্তু দুঃখ হচ্ছে যে যেতবেতা বিজেডি উঠেছে গৃহরে যেতবে কংগ্রেস উঠেছে গৃহরে সেতবে বিজেপি এতে প্রত করছে এবং প্রত করে আউ এক আক অধ্যায়ে সৃষ্টি করেছি ଯେ ନିନ୍ଦା ପ୍ରସ୍ତାବ ପାରିତ କରିଛି ମୁଁ କହି ରଖେ ଏ ନିନ୍ଦା ତୁମେ ବିରୋଧୀ ଦଳ ବିରୁଦ୍ଧରେ ଆଣିପାର କିନ୍ତୁ ଏ ସିଏ ଟି ସମ୍ପ୍ରଦାୟର ଲୋକେ ଏବଂ ଓ ବି ସି ସମ୍ପ୍ରଦାୟର ଲୋକ ଯେଉଁମାନଙ୍କର ସଂଖ୍ୟା ସମୁଦାୟ ଲୋକ ସଂଖ୍ୟା ରହୁଛି ଚଉରାନବେ ପ୍ରତିଶତ ସେମାନେ କେବେ କ୍ଷମା ଦେବେ ନାହିଁ ସେମାନେ ଆପଣଙ୍କୁ ନିନ୍ଦା କରିବେ ସରକାରୀ ଦଳକୁ ନିନ୍ଦା କରିବେ ଏବଂ ଆପଣଙ୍କ ପରିଣତି ନିଶ୍ଚିତ ଭାବରେ ଆପଣଙ୍କୁ ଭୋଗିବାକୁ ପଡ଼ିବ ବାଚସ୍ପତିଙ୍କୁ କିଏ କେତେବେଳେ ଅଶୋଭନୀୟ ଆଚରଣ କଲା କେହି ତ ସେଥିରେ ବିଶ୍ୱାସ କରନ୍ତି ନାହିଁ ସେ ହେଉଛନ୍ତି ଗୃହର ଅଧ୍ୟକ୍ଷା ତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ଅଛି ପ୍ରତ୍ୟେକ ସଭ୍ୟଙ୍କର ସମ୍ମାନ ଅଛି ତେଣୁ ତାଙ୍କୁ ତାଙ୍କ ପ୍ରତି ଅସଦା ଆଚରଣ କରିବା ଅସଦାଚରଣ ତ କହିବା ଠିକ ହେବନି ତେବେ ଆପତ୍ତିଜନକ ତା ଆଚରଣ କରିବା କେହି ସେଥିରେ ବିଶ୍ୱାସ କରନ୍ତି ନାହିଁ କିଏ କରିନାହାନ୍ତି କରିବେ ନାହିଁ ମଧ୍ୟ ଆଜ୍ଞା ଅଭିଯୋଗ ଶୁଣନ୍ତୁ ସେ ଇଏ ଗୋଟେ ବ୍ୟକ୍ତି ବିଶେଷ ବିରୁଦ୍ଧରେ ଏଇଟା ନଥିଲା ପ୍ରତିବାଦ ପ୍ରତିବାଦ ହେଉଛି ସରକାରଙ୍କର ନିଷ୍ପତ୍ତି ପ୍ରତିବାଦରେ ତେଣୁ ଏହାକୁ ମାନେ ଦଳି ମକଚି ବାଚସ୍ପତିଙ୍କ ଆଡ଼କୁ ଇଙ୍ଗିତ କରିବା ମହିଳା ନାମରେ ନାରା ଉଠାଇବା

ବିଜୁ ଜନତା ଦଳର ମଧ୍ୟ ଗଭୀର ସମ୍ମାନ ଅଛି ସେତେବେଳେ କୋଉ ପରିସ୍ଥିତିରେ ନେଇଥିବେ ଆଉ ଆରେଷ୍ଟ କରିବାର କ୍ଷମତା ପୁଲିସର ଅଛି ଯଦି ସେପରି କିଛି କାରଣ ଥିବ ଯଥାର୍ଥ କାରଣ ଥିବ ଦର୍ଶାଇବେ